ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରିଶ ବାଗ। ଦେଖନ୍ତୁ, ଏହି ଭିଡ଼ିଓକୁ ଆପଣ ନୋ ସ୍କିପ୍ କରନ୍ତୁ, ପୁରା ୱାଚ୍ କରନ୍ତୁ, କାରଣ ଏହା ଆପଣଙ୍କ ଚାଷ ଜୀବନରେ ବହୁତ ବଢ଼ିଆ ଗୋଟିଏ ସୂଚନା। ଦେଖନ୍ତୁ, ଆପଣ ଯଦି ମାନେ ଏଇ ଡିସେମ୍ବର ହେଲା, ନଭେମ୍ବର, ଜାନୁଆରୀ, ପ୍ରତ୍ୟେକ ଶୀତ ଋତୁରେ ଯେଉଁ କୁହୁଡ଼ିର ପ୍ରକୋପ ଥାଏ, ସେହି କୁହୁଡ଼ିର ପ୍ରକୋପରେ ଆପଣ ଯଦି ପ୍ରୋଫେନୋଫସ୍ ଲାଗିଯାଇଥିବା ଯେଉଁ ଟେକ୍ନିକ୍ ଲାଗିଯାଇଛି, ପ୍ରୋଫେନୋଫସ୍ ଇନସେକ୍ଟିସାଇଡ଼ ଆପଣ ସ୍ପ୍ରେ କରନ୍ତି, ଯେଉଁ ଫର୍ମରେ ଥାଉ ତାହା ରକେଟ୍ ଫର୍ମରେ ଥାଉ, ଯାହା ସାପର୍ ପ୍ଲସ୍ ପ୍ରୋଫେନ୍ ଅଛି ସେଇ ଫର୍ମରେ ଥାଉ, ବା ସେଲକ୍ରୋନ୍ର ଫର୍ମରେ ଥାଉ ନା କାହିଁକି, ତାହାର ରିଏକ୍ସନ୍ ହୁଏ ଗଛରେ। ଆପଣ ଯଦି ସ୍ପ୍ରେ କରିଛନ୍ତି, ତାହାର ରିଏକ୍ସନ୍ ହୁଏ ଗଛରେ ଏବଂ ଫଳ ଫୁଲ କମ୍ ହୋଇପାରେ। ଫୁଲ ପାଇଁ ବହୁତ ବିପଦ ଏହାର ରିଏକ୍ସନ୍, ପତ୍ର ଜଳିଯାଏ, ଏହା ମଧ୍ୟ କାଣ୍ଡ ବା ଷ୍ଟେମ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ମୋର ଅନୁରୋଧ, ଆପଣ ଦୟାକରି ପ୍ରୋଫେନୋଫସ୍ର ପ୍ରୟୋଗ କରନ୍ତୁ ନାହିଁ କୁହୁଡ଼ିର ପ୍ରକୋପ ଥିବାବେଳେ। ଏହା ମୋର ନିବେଦନ। ଥ୍ୟାଙ୍କସ୍ ଫର୍ ୱାଚିଂ।